ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଭାସି ଯାଇଥିବା ନାବାଳକର ମୃତ୍ୟୁ। ଭୁବନେଶ୍ୱର ୟୁନିଟ୍ 3 ମସଜିଦ କଲୋନୀରେ ଥିବା ଡ୍ରେନ୍ରେ ଏକ ବେଲୁନ୍ ଭାସୁଥିବା ଦେଖି ନାବାଳକ ଡ୍ରେନ୍ରେ ପଶି ବେଲୁନ୍ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଭାସି ଯାଇଥିଲେ। ଏନେଇ ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଖୋଜାଖୋଜି କରିବା ପରେ ନାବାଳକଙ୍କୁ ଓସ୍କାର ସିଟି ନାଳରୁ ଉଦ୍ଧାର କରାଯାଇଥିଲା। ନାବାଳକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବାଳକ ହେଉଛନ୍ତି ଏସ୍କେ ରାଜେଶ। ରାଜେଶ ତାଙ୍କ ସାଙ୍ଗମାନଙ୍କ ସହିତ ଡ୍ରେନ୍ ପାଖରେ ଖେଳୁଥିବା ବେଳେ ପ୍ରାୟ ଅପରାହ୍ନ 2 ବେଳେ ଡ୍ରେନ୍ରେ ଏକ ବେଲୁନ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ସେହି ବେଲୁନ୍କୁ ଆଣିବାକୁ ରାଜେଶ ଓ ତାଙ୍କ ସାଙ୍ଗମାନେ ଡ୍ରେନ୍ ଭିତରେ ବସିଥିଲେ। ଡ୍ରେନ୍ରୁ ବେଲୁନ୍ ଆଣୁଥିବା ବେଳେ ଡ୍ରେନ୍ରେ ଭାସୁଥିବା ବର୍ଷା ପାଣି ସ୍ରୋତରେ ରାଜେଶ ଭାସି ଯାଇଥିଲେ। ରାଜେଶ ଭାସି ଯାଇଥିବା ନେଇ ପିଲାମାନେ ଚିତ୍କାର କରିବା ପରେ ପାଖ ଲୋକମାନେ ଡ୍ରେନ୍ରେ ପଶି ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚି ତଲାସି କରିଥିଲେ। ଦୀର୍ଘ 3 ଘଣ୍ଟାର ଖୋଜାଖୋଜି କରିବା ପରେ ଶେଷରେ ଓସ୍କାର ସିଟି ନାଳରୁ ନାବାଳକଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଥିଲେ। ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରୀ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି, ତେବେ ଆଉ ଡେରି କାହିଁକି। ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।